ନମସ୍କାର, welcome to Odisha Job Informer 2.0। ତ ଆସିଗଲା ଭିନ୍ନକ୍ଷମ ସ୍କୁଲ, ଆପଣଙ୍କ ବାପୁଜୀ ସ୍ପେଶିଆଲ ସ୍କୁଲ ତରଫରୁ ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟର ସୁଯୋଗ। ଏହି ରିକ୍ରୁଟମେଣ୍ଟରେ ଆପଣଙ୍କ ଟିଚିଂ ଓ ନନ୍ ଟିଚିଂର ପୋଷ୍ଟ ଅଛି। ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଯୋଗ୍ୟତା ମିନିମମ୍ ଅଷ୍ଟମ, ଦଶମ, +2, +3 ଟିଏ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ଏହିଥିରେ ଆପଣଙ୍କ କୌଣସି ବି ପରୀକ୍ଷା ହେବ ନାହିଁ। ଆପଣଙ୍କ ମାର୍କ ବେସିସ୍ରେ ସର୍ଟଲିଷ୍ଟିଂ ରହିବ। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏହି ଭିଡ଼ିଓରେ ଏହି ରିକ୍ରୁଟମେଣ୍ଟର ଏଲିଜିବିଲିଟି କ୍ରାଇଟେରିଆ, ପ୍ରୋସେସ୍ ଗୁଡ଼ିକୁ ଜଣାଇଦେବି। Office of the District Collector and District Magistrate, Bargarh ଜିଲ୍ଲା ତରଫରୁ ଆପଣଙ୍କ 6 ଡିସେମ୍ବର 2025 ଦିନ ଗୋଟେ ନୋଟିସ୍ଟି ଆସିଥିଲା କି ଆପଣଙ୍କର teaching O non teaching post of Bapuji Special School of Bargarh District। ଆପଣଙ୍କ ଯେଉଁ ବରଗଡ଼ ଡିଷ୍ଟ୍ରିକ୍ଟରେ ବାପୁଜୀ ସ୍ପେଶିଆଲ ସ୍କୁଲ ଅଛି, ସେଇଥିରେ ଆପଣଙ୍କ ଟିଚିଂ ଓ ନନ୍ ଟିଚିଂର ପୋଷ୍ଟ ରିକ୍ରୁଟମେଣ୍ଟର ନୋଟିସ୍ଟି ଆସିଥିଲା। ଏହି ନୋଟିସ୍ର ଲାଷ୍ଟ ଡେଟ୍ଟି ରହୁଛି ଆପଣଙ୍କର 22 ଡିସେମ୍ବର 2025। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ପୋଷ୍ଟ କ୍ୱାଲିଫିକେସନ୍ ଗୁଡ଼ିକୁ ଜଣାଇ ଦେଉଛି। କମ୍ପ୍ୟୁଟର ଟିଚରର ଗୋଟିଏ ପୋଷ୍ଟ ରହିବ, ୱାର୍ଡ଼େନର ଗୋଟିଏ ପୋଷ୍ଟ ରହିବ, କୁକ୍ ହେଲ୍ପରର ଗୋଟିଏ ପୋଷ୍ଟ ରହିବ, ଆଟେଣ୍ଡାଣ୍ଟର ଗୋଟିଏ ପୋଷ୍ଟ ରହିବ, ଟ୍ରେନେଡ଼ ଇଣ୍ଟରମିଡ଼ିଏଟ୍ ଟିଚରର ଗୋଟିଏ ପୋଷ୍ଟ ରହିବ, ୱାର୍ଡ଼େନ ମେଟ୍ରନର ଗୋଟିଏ ପୋଷ୍ଟ ରହିବ, ଆଟେଣ୍ଡାଣ୍ଟର ଗୋଟିଏ ପୋଷ୍ଟ ରହିବ, କୁକ୍ ହେଲ୍ପରର ଗୋଟିଏ ପୋଷ୍ଟ ରହିବ, ପ୍ରିନ୍ସିପାଲର ଗୋଟିଏ ପୋଷ୍ଟ ରହିବ, ଟ୍ରେନେଡ଼ ଗ୍ରାଜୁଏଟ୍ ଟିଚରର ଗୋଟିଏ ପୋଷ୍ଟ ଅଛି, ସ୍ପିଚ୍ ଥେରାପିଷ୍ଟର ଗୋଟିଏ ପୋଷ୍ଟ ଅଛି, ପିଇଟିର ଗୋଟିଏ ପୋଷ୍ଟ ଅଛି, ୱାର୍ଡ଼େନ ମେଟ୍ରନର ଗୋଟିଏ ପୋଷ୍ଟ ଅଛି, କୁକ୍ର ଗୋଟିଏ ପୋଷ୍ଟ ଅଛି, ଆଟେଣ୍ଡାଣ୍ଟର ଗୋଟିଏ ପୋଷ୍ଟ ଅଛି ଓ ସୁଇପର କମ୍ ୱାଚମ୍ୟାନର ଗୋଟିଏ ପୋଷ୍ଟ ଅଛି। ଯେଉଁ ଆପଣଙ୍କ ଟିଚିଂ ଷ୍ଟାଫ୍ର ପୋଷ୍ଟ ଗୁଡ଼ିକୁ ଓ କ୍ୱାଲିଫିକେସନ୍ ଗୁଡ଼ିକୁ ଦେଖିବାକୁ ଗଲେ, ଆପଣ ପ୍ରିନ୍ସିପାଲ୍ କିମ୍ବା ହେଡ଼ମାଷ୍ଟର ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣ ଆର୍ଟ୍ସ, ସାଇନ୍ସରେ ଆପଣ ମାଷ୍ଟର ଡିଗ୍ରୀଟି କରିଥିବେ। ଆଉ ଆପଣ ଆର୍ଟ୍ସ କିମ୍ବା ସାଇନ୍ସରେ ମାଷ୍ଟର ଡିଗ୍ରୀଟି କମ୍ପ୍ଲିଟ୍ କରିଥିବେ, ତା ସହିତ ଆପଣ ବିଇଡ଼ି ଡିପ୍ଲୋମାଟି କରିଥିବେ ଯେକୌଣସି ରେକଗ୍ନାଇଜେସନ୍ ବୋର୍ଡ଼ କିମ୍ବା ୟୁନିଭର୍ସିଟିରୁ, ତାହେଲେ ଆପଣ ଆବେଦନ କରିପାରିବେ। Assistant teacher trained graduate arts science ପାଇଁ ଆପଣ ଗ୍ରାଜୁଏସନ୍ଟି କରିଥିବେ ଆର୍ଟ୍ସ କିମ୍ବା ସାଇନ୍ସରୁ, ତା ସହିତ ଆପଣ ବିଇଡ଼ି ଡିପ୍ଲୋମାଟି କରିଥିବେ ଯେକୌଣସି ରେକଗ୍ନାଇଜେସନ୍ ବୋର୍ଡ଼ କିମ୍ବା ୟୁନିଭର୍ସିଟିରୁ, ତାହେଲେ ଆପଣ ଆବେଦନ କରିପାରିବେ। ଆସିଷ୍ଟାଣ୍ଟ ଟିଚର ଟ୍ରେନେଡ଼ ଇଣ୍ଟରମିଡ଼ିଏଟ୍ରେ ଆପଣ +2 ଟିଏ ପାସ୍ କରିଥିବେ, ତା ସହିତ ଆପଣ ଇକ୍ୱିଭାଲେଣ୍ଟ ଡିପ୍ଲୋମା, ଆପଣ ଡିପ୍ଲୋମାଟିଏ କରିଥିବେ, ତା କିମ୍ବା ଆପଣ VIHIMRCP ଯେକୌଣସି ଡିଗ୍ରୀ କିମ୍ବା କୋର୍ସଟି କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଓ ଆପଣଙ୍କ କମ୍ପ୍ୟୁଟର ଟିଚର ପୋଷ୍ଟ ପାଇଁ graduate in any discipline with PG diploma in computer application। ଆପଣ ଗ୍ରାଜୁଏସନ୍ଟିଏ କରିଥିବେ, ତା ସହିତ ପିଜି ଡିପ୍ଲୋମା କମ୍ପ୍ୟୁଟର ଆପ୍ଲିକେସନ୍ରେ କରିଥିବେ, ତାହେଲେ ଆପଣ କମ୍ପ୍ୟୁଟର ଟିଚର ପୋଷ୍ଟ ପାଇଁ ଆବେଦନ କରିପାରିବେ। PET part time teacher post ପାଇଁ ଆପଣ +2 ଟିଏ ପାସ୍ କରିଥିବେ, ତା ସହିତ ଆପଣ CED CPEDT କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ସ୍ପିଚ୍ ଥେରାପିଷ୍ଟ ପୋଷ୍ଟ ପାଇଁ ଆପଣ ଯେଉଁ ପାର୍ଟ ଟାଇମ୍ ପୋଷ୍ଟ ଅଛି, ସେଇଥିରେ ଆପଣ +2 ଟିଏ ପାସ୍ କରିଥିବେ, ତା ସହିତ ଆପଣ DHLS କିମ୍ବା BASLP କୋର୍ସଟି କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଆପଣଙ୍କ ଯେଉଁ ନନ୍ ଟିଚିଂ ଷ୍ଟାଫ୍ର ପୋଷ୍ଟ ଅଛି, ୱାର୍ଡ଼େନ୍ ଓ ମେଟ୍ରନ୍ ପୋଷ୍ଟ ପାଇଁ, ସେଇଥିରେ ଆପଣ ଗ୍ରାଜୁଏସନ୍ଟି କରିଥିବେ ଯେକୌଣସି ରେକଗ୍ନାଇଜେସନ୍ ଇନଷ୍ଟିଟ୍ୟୁଟ୍ କିମ୍ବା ୟୁନିଭର୍ସିଟିରୁ ଓ ତା ସହିତ ଡିପ୍ଲୋମା ସ୍ପେଶିଆଲ ଏଜୁକେସନ୍ଟି କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। କୌଣସି ରେକଗ୍ନାଇଜେସନ୍ ୟୁନିଭର୍ସିଟିରୁ କରିଥିଲେ ଆପଣ ଆବେଦନ କରିପାରିବେ। କୁକ୍ ପୋଷ୍ଟ ପାଇଁ ଆପଣ ଅଷ୍ଟମଟିଏ ପାସ୍ କରିଥିଲେ ଆବେଦନ କରିପାରିବେ। କୁକ୍ ହେଲ୍ପର ପୋଷ୍ଟ ପାଇଁ ଆପଣ ଅଷ୍ଟମଟିଏ ପାସ୍ କରିଥିଲେ ଆବେଦନ କରିପାରିବେ। Sweeper cum watchman male post ପାଇଁ ଆପଣ ଅଷ୍ଟମଟିଏ ପାସ୍ କରିଥିଲେ ଆବେଦନ କରିପାରିବେ। ଓ ଆଟେଣ୍ଡାଣ୍ଟରେ ଆପଣ ଫିମେଲ୍, ମେଲ୍ ହେଇଥିଲେ ଆପଣ ଆବେଦନ କରିପାରିବେ। ଏଇଥିରେ ମଧ୍ୟ ଆପଣ ଅଷ୍ଟମଟିଏ ପାସ୍ କରିଥିଲେ ଆବେଦନ କରିପାରିବେ। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣଙ୍କ ଆପ୍ଲିକେସନ୍ ଫର୍ମ ରହିଅଛି। ଆପଣ ଏଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ସେଇଟା ଆପଣଙ୍କ ଇମେଲ୍ ମାଧ୍ୟମରେ କଣ୍ଟାକ୍ଟ କରିବେ। ସେଇ ଇମେଲ୍ଟି ରହିଲା ଆପଣଙ୍କ phsbgh@gmail.com। ଆପଣ ଏହିଥିରେ ନିଜର ଆପ୍ଲିକେସନ୍ ଫର୍ମଟିକୁ ପଠାଇ ପାରିବେ, ଯେଉଁଟାକି ଆପଣଙ୍କ ଆପ୍ଲିକେସନ୍ ଫର୍ମଟିକୁ PDF ମାଧ୍ୟମରେ ଏହି ଇମେଲ୍ ଆଇଡ଼ିରେ ପଠାଇକି ଆବେଦନଟି କରିପାରିବେ। ଲାଷ୍ଟ ଡେଟ୍ଟି ଆପଣଙ୍କ 22 ଡିସେମ୍ବର 2025 ରହୁଛି। ତ ଆପଣ 22 ଡିସେମ୍ବର 2025 ଆଗରୁ ଆବେଦନ କରିନେବେ ଓ ସିଲେକ୍ସନ୍ଟି ପାଇପାରିବେ। ଆପଣଙ୍କୁ ଏହି ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳିଥିବ, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଏମିତି ହିଁ ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ।